ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବନେଇବା ଗୋଟେ ନୂଆ ରେସିପି। ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରେ ବି ଭୁଲିବେନି। ତ ମୁଁ ଏଠି ଡାଲି ବତୁରେଇ ଦେଇଛି, ହରଡ଼ ଡାଲି ଆଉ ବୁଟ ଡାଲି। କଖାରୁ, ଆଳୁ ଆମର ଏଇଥିପାଇଁ ଦରକାର ଡାଲମା ପାଇଁ। ତ କଖାରୁକୁ ମୁଁ ଏଇଠି ସ୍କୋୟାର ସାଇଜର ଏମିତି ଦେଖିପାରୁଥିବେ ଆପଣମାନେ, ଏମିତି ପ୍ରଥମେ କାଟିଦେବେ। କାଟିକି ତାକୁ ଭଲ ଭାବରେ ଧୋଇଦେବେ। ତାପରେ ବତୁରେଇ ରଖିଥିବା ଡାଲି, କଖାରୁ, ଆଳୁ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇକି ଆକୁ ଆମେ ସିଝେଇବା ପାଇଁ ବସେଇଦବା। ଆଉ ହଁ, ଟମାଟୋକୁ ପକେଇବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି 2ଟି ଟମାଟୋ ପକେଇ ଆକୁ ସିଝେଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ମୋର ଏବେ ପ୍ରେସରରେ ହୁଇସିଲ ଆସିଗଲା। ତ ବର୍ତ୍ତମାନ ଏବେ ଆମେ ଛୁଙ୍କ ରେଡି କରିବା। କଢେଇ ଗରମ କରିବା, ସେଥିରେ ଦେଇଦେବା ସୋରିଷ ତେଲ, ଫୁଟଣ ଆଉ ଶୁଖିଲା ଲଙ୍କା। ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ପିଆଜ। ପିଆଜ ଦେଇ ସାରିଲା ପରେ ପିଆଜକୁ ଆମେ ଭଲସେ ଟିକେ ଭାଜିବା। କେତେବେଳେ ଯାଇ ଭାଜିବା? ଯେତେବେଳେ ଯାଇ ପିଆଜଟା ଟିକେ ବ୍ରାଉନ ନ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଆମକୁ ପିଆଜଟା ଭାଜିବାର ଅଛି। ତାପରେ ମୁଁ ଏଠି ଗୋଟେ ରସୁଣ ଆଉ ଗୋଟେ ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି। ଅଦା ରସୁଣ ଛେଚାକୁ ଦେଇକି ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ମୁଁ ଏଠି ଦେଇଦେଲି 2ଟା ଯାକ ଟମାଟୋ। ଟମାଟୋ ଦେଇକି ତାକୁ ଟିକେ ସ୍ମାସ୍ କରିଦବା, ଯେମିତି ଟମାଟୋଟା ପୁରା ମିଶିଯିବ ଆମର ପିଆଜ ଆଉ ଅଦା ରସୁଣ ଛେଚା ସହିତ। ତାପରେ ଏଇଟା କଷି ହେଇଗଲା ପରେ ଆମେ ଏବେ ଏଥିରେ ଦେଇଦବା ଗୋଟେ ଚାମଚ ଚିକେନ ମସଲା। ଦେଖନ୍ତୁ, ଏଇଟା କେତେ ବଢିଆ ଦେଖାଯାଉଛି। ଗୋଟେ ଚାମଚ ଚିକେନ ମସଲା ଦେଇ ଦେଇକି ଏଥିରେ ଆମେ ଏବେ ପୁଣି ତାକୁ ମିକ୍ସ କରିଦବା। ମିକ୍ସ କରିସାରିଲା ପରେ ଏବେ ଦେଇଦବା ଧନିଆ ପତ୍ର। ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ବର୍ତ୍ତମାନ ଆମର ଡାଲି ଯୋଉ ସିଝେଇକି ରଖିଥିଲେ, ତାକୁ ଏଥିରେ ଆଡ କରିଦବା। ହେଇଗଲା ଆମର ୟମି ୟମି ଡାଲମା। ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି। Thank you ଆପଣମାନଙ୍କୁ ମୋ ଭିଡ଼ିଓକୁ ଦେଖିଥିବାରୁ। ରହୁଛି, ଜୟ ଜଗନ୍ନାଥ।